ନମସ୍କାର, ଜୟ ଜଗନ୍ନାଥ। Welcome to my channel baby master kitchen. ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଆଉ ରେସିପିର ନାଁ ହେଉଛି ଚିଙ୍ଗୁଡ଼ି ଶୁଖୁଆ ସାଙ୍ଗରେ ପୋଇ ଶାଗର ଘାଣ୍ଟ, ବହୁତ ଟେଷ୍ଟି। ଚାଲନ୍ତୁ ତିଆରି କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କାଟିକି ନେଇଛି ସବୁ। ଦେଖନ୍ତୁ, 2 ଚାମଚ ସୋରିଷ, ଗୋଟିଏ କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, ଚାରିଟା ଶୁଖିଲା ଲଙ୍କା, ଗୋଟିଏ କଞ୍ଚା ଲଙ୍କା, 2ଟା କଟା ପିଆଜ, 50 ଗ୍ରାମର ଶୁଖୁଆକୁ ମୁଁ ପାଣିରେ ଭିଜି ଦେଇଛି। ପୋଇ ନାଡ଼ି, ଆଳୁ କାଟି ରଖିଛି। ପୋଇ ଶାଗ ବି ଅଲଗା କାଟି ରଖିଛି। ଏସବୁ ଚାଲନ୍ତୁ ଆମେ ପେଷ୍ଟ ବନେଇ ନେବା ଗୋଟେ। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଆଣିଛି। ଏବେ କଢ଼େଇରେ ସୋରିଷ ତେଲ ଦେଇଦେବା। ଗୋଟିଏ ବଡ଼ ଚାମଚରେ 1 ଚାମଚ ସୋରିଷ ତେଲ ଦେଇଦେବା। ଏଥିରେ କିଛି କଞ୍ଚା ଜିରା ପକାଇଦେବା। ଦେଖନ୍ତୁ, ଜିରା ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ ଟିକିଏ ଭଲ ଭାବରେ ଭାଜି ଆସିଲେ ଆମେ ଏଥିରେ ଶୁଖୁଆକୁ ଦେଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଧୋଇ ରଖିଥିବା ଶୁଖୁଆକୁ ପକାଇଦେବା। ଦେଖନ୍ତୁ, ମୁଁ ଶୁଖୁଆକୁ ଏଥିରେ ପକାଇ ଦେଉଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋର ଯେତେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣ ଏମିତି ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଆପଣ ପରିବାରକୁ ଖୁସି କରିପାରିବେ। ଚାଲନ୍ତୁ, ଏବେ ଶୁଖୁଆ ଆଉ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। 1 ଚାମଚର ହଳଦୀ ଗୁଣ୍ଡ ପକାଇଦେବା। ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏବେ ସବୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଶୁଖୁଆ ଭଲ ଭାବରେ ଭାଜି ଆସିଲାଣି। ଏବେ କାଟି ରଖିଥିବା ପରିବାକୁ ପକାଇଦେବା। ଆଳୁ, ପୋଇନାଡ଼ି ପକାଇଦେବା। ଏହାକୁ ଏବେ ଆମେ ଟିକେ ଭାଜି ନେବା, ଅଳ୍ପ ଟିକେ ଭାଜି ନେବା, ଯାହାଦ୍ୱାରା ଏଥିରେ ଯେଉଁ ପାଣି ଥିବ, ଅଧିକା ପାଣି, ତାହା ଶୁଖିଯିବ। ଏବେ ଏଥିରେ ଆମେ ବାଟି ରଖିଥିବା ସୋରିଷ ପେଷ୍ଟ ପକାଇଦେବା। ମିକ୍ସି ଜାରରେ ଯାହା ରହିଛି, ସେ ପାଣିଟାକୁ ଧୋଇକି ଆମେ ତା ଦେହରେ ଢାଳିଦେବା। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିଦେବା। ଗୋଳେଇ ସାରିଲିଣି। ଏବେ ଏଥିରେ କାଟି ରଖିଥିବା ପୋଇ ଶାଗକୁ ଉପରେ ଭଲ ଭାବରେ ଦେଇଦେବା। ଦେଖନ୍ତୁ, ପୋଇ ଶାଗକୁ ଉପରେ ଭଲ ଭାବରେ ଦେଇଦେବା। ଅଳ୍ପ ପାଣି ଦେବେ, କାହିଁକିନା ପୋଇ ଶାଗରୁ ପାଣି ବାହାରିବ। ତେଣୁ ଅଳ୍ପ ପାଣି ଦେଇକି ତାକୁ ଉପରେ ପୋଇ ଶାଗ ଦେଇକି ଗୋଟେ ଘୋଡ଼ଣୀଟେ ଲଗେଇଦେବା। ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଘୋଡ଼ଣା ଖୋଲୁଛି। ପୋଇ ଶାଗ ପୁରା ସଫ୍ଟ ହେଇ ଆସିଲାନି। ଏବେ ଆମକୁ ୟାକୁ ଟିକେ ଘାଣ୍ଟି ଦେବା, ଟିକେ ପଲଟି କରିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇ ଆସିଲାନି। ୟାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଆଳୁ ଦେଖନ୍ତୁ, ଆଳୁ ବି 50% ସିଝି ଆସିଲାନି। ଆମେ ୟାକୁ ଆଉ କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ପାଣିକି ଭଲରେ ଶୁଖେଇ ଦେବେ। ଦେଖନ୍ତୁ, ଆମର ଖାଇବା ପାଇଁ ବସିଗଲେ। ପଖାଳ ଭାତ, ପୋଇ ଶାଗକୁ ପଖାଳ ଭାତ କି ଟେଷ୍ଟି!